ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ନନ୍ଦଳା ହାଇସ୍କୁଲଠାରେ ଡକ୍ଟର ମାୟାଧର ମାନସିଂଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଜନ୍ମ ଜୟନ୍ତୀ ଉତ୍ସବରେ ବ୍ଲକ ବିଡିଓ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ, କବି, ଲେଖକମାନେ ପହଞ୍ଚି ଆଧୁନିକ ଓଡ଼ିଶାର ସାହିତ୍ୟ ଏବଂ ପ୍ରେମ ଆଉ ପ୍ରଣୟର କବି ଡକ୍ଟର ମାୟାଧର ମାନସିଂଙ୍କୁ ମନେ ପକାଇଥିଲେ। ତାଙ୍କ ଲେଖନୀରୁ ନିଃସୃତ କାବ୍ୟ ଓ ପ୍ରବନ୍ଧ ଆଜି ମଧ୍ୟ ଯୁବପିଢ଼ିଙ୍କ ମନରେ ଆନ୍ଦୋଳିତ କରୁଛି। ଯୁଗଜନ୍ମା ପୁରୁଷ ଡକ୍ଟର ମାୟାଧର ମାନସିଂଙ୍କର 117ତମ ଜନ୍ମବାର୍ଷିକ। ପ୍ରତିବର୍ଷ ଏହା ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ମାନସିଂ ପାଠାଗାର ନନ୍ଦଳାଙ୍କ ଦ୍ୱାରା ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ବହୁତ ଜାକଜମକରେ ହେଉଛି। ଓଡ଼ିଶା ସାହିତ୍ୟ ଏକାଡେମୀରୁ ବିଚକ୍ଷଣ ପ୍ରତିଭାମାନେ, ଅତିଥିମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମାନସିଂଙ୍କର ସ୍ମୃତିଚାରଣ ହେବ ଏବଂ ଏହାକୁ ଆମେ ସାଧାରଣତଃ ସ୍ମୃତିଚାରଣ ସଭା ନୁହଁ, ଆମ ଗାଁରେ ଗୋଟେ ଉତ୍ସବ ଭାବରେ ପାଳନ କରୁ, ଯାହାକି ଆପଣମାନେ ଦେଖୁଥିବେ, ଅଜସ୍ର ଲୋକ ଅଛନ୍ତି।